ହାତରେ କୋଦାଳ ଧରି ବାଡ଼ିରୁ ଫସଲ ଅମଳ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି କଟକ ନିଆଳି ବ୍ଲକ ନୂଆଗାଁର ଯବାନ କରୁଣାକର ଜେନା। କରୁଣାକର ଦୀର୍ଘ 22 ବର୍ଷ ଧରି କେନ୍ଦ୍ରୀୟ ସୁରକ୍ଷା ବଳରେ ସେବା କରି ଏବେ ଗାଁକୁ ଫେରିଛନ୍ତି। ଗାଁରେ ତାଙ୍କର ସମୟ କଟୁଛି ଚାଷ ଜମିରେ। କେବେ ସାଇକେଲରେ ବୁଲି ସାମାଜିକ ସମ୍ପର୍କ ବଢ଼ାଇବାରେ ତ କେବେ କୋଡ଼ି କୋଦାଳ ଧରି ଫସଲ ଅମଳ କରିବାରେ ସେ ନିଜକୁ ବ୍ୟସ୍ତ ରଖିଛନ୍ତି। ସୀମାରେ ମୁତୟନ ହୋଇ ସେ ଦେଶରେ ସୁରକ୍ଷାକୁ ଯେଉଁଭଳି ଗୁରୁତ୍ୱ ଦେଇ ଆସୁଥିଲେ ଏବେ ଗାଁରେ ସମାନ ଢଙ୍ଗରେ କୃଷିକ୍ଷେତ୍ରରୁ ଖାଦ୍ୟ ସୁରକ୍ଷା ଦିଗରେ ଲାଗିପଡ଼ିଛନ୍ତି। ନିଜର 5 ଏକର ଚାଷ ଜମିରେ ସେ ଧାନ ସହିତ ନଡ଼ିଆ ଆମ୍ବ କଦଳୀ ଅଦା ଓ ମାଛ ଚାଷ ଆରମ୍ଭ କରିଛନ୍ତି। ଶତ୍ରୁ କବଳରୁ ଦେଶର ସୁରକ୍ଷା ଯେଭଳି ଆବଶ୍ୟକ ସେହିପରି ଖାଦ୍ୟ ସୁରକ୍ଷା ପାଇଁ ଚାଷୀର ଅବଦାନ ଅବଶ୍ୟମ୍ଭାବୀ ବୋଲି କୁହନ୍ତି କରୁଣାକର। ଦେଶର ବର୍ଡ଼ର ଯାଇକି ଯେମିତି ଯେଉଁ କାର୍ଯ୍ୟ କରୁଛନ୍ତି ଯାହା ପାଇଁ ଦେଶ ଆମର ସୁଚାରୁ ରୂପରେ ଚାଲିଛି, ସେମିତି କିଷାନମାନଙ୍କୁ ସେ କିଷାନ ଭାଇକୁ ମୁଁ ଏଇ କଥା କହିବାକୁ ଚାହୁଁଛି, ସେ ବି ମାନେ ଚାଷ କରନ୍ତୁ, ଚାଷରୁ ମୁହଁ ନ ଫେରେଇ ମାନେ ଅଲଗା କିଛି କାମ କରିବା ପାଇଁ ଚାଷଟା ନିହାତି କରିବା ଦରକାର। ଚାଷ ଦ୍ୱାରା ହିଁ ଆମର ଯେମିତି ଆମର କୁହାଯାଏ ଜୟ ଯବାନ ଜୟ କିଷାନର ଯେଉଁ ଆମର ନାରା ଅଛି ସେଇଟା ସତ୍ୟ ହିଁ କରାନ୍ତୁ। ସତ୍ୟପତ୍ର ଯେମିତି କହନ୍ତି ଆମେ ଯଦି ଆମେ ଚାଷ କରିବା ତାହେଲେ କିଛି ଖାଇବାକୁ ମିଳିବ, ଆମ ଖାଦ୍ୟ ଆମ ପାଖକୁ ଆସିବ। କରୁଣାକର ଚଳିତ ବର୍ଷ ଘର ବାଡ଼ିରୁ ଅମଳ କରିଛନ୍ତି 7 କ୍ୱିଣ୍ଟାଲ ଆମ୍ବ କଷିଆ ଅଦା। ଅମଳ ପରେ ସାଇତି କରି ରଖାଯାଇଛି। ବେପାରୀମାନେ ଘର ପାଖକୁ ଆସି କେଜି ପ୍ରତି 25-30 ଟଙ୍କା ଦରରେ କିଣିନେବେ। ପ୍ରତିବର୍ଷ ନିଜ ବାଡ଼ିରୁ ଏଭଳି 10,000 ଟଙ୍କାର ଅଦା ବିକ୍ରି ହେଉଥିବା କହନ୍ତି ପରିବାରର ଜଣେ ସଦସ୍ୟ ସରିତା ଜେନା। ବର୍ଷ ସାରା ବାଡ଼ିରୁ ଯେତିକି ହଳଦୀ ଅମଳ ହୁଏ ତାହା ପରିବାରର ବର୍ଷ ସାରା ବ୍ୟବହାର ପାଇଁ ହୋଇଯାଉଥିବା ସେ କହିଛନ୍ତି। କରୁଣାଙ୍କରଙ୍କ ନିରାଡମ୍ବର ଓ ବିଶ୍ରାମହୀନ ଜୀବନକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜଣେ ସମାଜସେବୀ ମହାପାତ୍ର ଧରଣୀଧର ପଣ୍ଡା। ଚାକିରି ଅନ୍ୱେଷଣରେ ସମୟ ଅପଚୟ କରୁଥିବା ଯୁବକମାନଙ୍କ ପାଇଁ ଯବାନ ଓ କିଷାନ ଦୁଇଟି ଭୂମିକାରେ ସଫଳ କରୁଣାକର ଏବେ ଶ୍ରେଷ୍ଠ ମାର୍ଗଦର୍ଶକ ବୋଲି ଧରଣୀବାବୁ କହନ୍ତି। ଅଦା ତ ଆମର ଏମିତି ବର୍ଷକୁ 5-7 କ୍ୱିଣ୍ଟାଲ ଆମେ ଆମଦାନୀ କରୁ, କିନ୍ତୁ ତଥାପି ଆୟ ଆମର ଭଲ 10-15 ହଜାର ବର୍ଷକୁ ଅଦାରୁ ପାଉ। ଆଉ ହଳଦୀରୁ ବି ଆମେ ସେମିତି ପାଉ, ହଳଦୀ ଅଧିକ ଚାଷ ନହେଲେ ବି ଆମେ 6% ପାଉ, ଆମ ପରିବାର ଚଳେଇକି ଆମର ବିକ୍ରି ବଟା ହେଇକି ସେଠି ବି ଅଭିଶମ୍ପ୍ର କାମ କରୁଥିଲେ, ଏଠି ମଧ୍ୟ ଆସିକରି ମାଟି ମାତୃକାର କାମ କରୁଛନ୍ତି, କୃଷକ କାମ କରୁଛନ୍ତି, ଯାହାକୁ ଆମର ଦାନା ପାଣି ଯେଉଁଟାକି ଆମେ ଖାଇବି ବଞ୍ଚିବାର ଯେଉଁ ମାନେ ପ୍ରଥମ ଜିନିଷ ବେସିକ୍ ଯେଉଁ ନିଡ଼୍ଟା ସେଥିରେ ସେ ଲାଗିଛନ୍ତି। ସେ ଯେଉଁ ଏଠି କାମ କରୁଛନ୍ତି ସେ ସାଧାରଣରେ ଗୋଟେ ପ୍ରେରଣା ଯୋଗାଇଛନ୍ତି ଏବଂ ଏହାକୁ ଆମେ ସମସ୍ତେ ଆପଣେଇକରି ସେଥିରେ ସାମିଲ ହେବା ଦରକାର। କୃଷିକ୍ଷେତ୍ରରୁ ଯେଉଁମାନେ ମୁହଁ ବୁଲେଇ ଦେଉଛନ୍ତି ସେମାନେ ତାଙ୍କର ଅନୁକରଣ କରିବା ଦରକାର। ଇଣ୍ଡିଆନ୍ ସୋଲଜର୍ ନେଭର୍ ଅଫ୍ ଡ୍ୟୁଟି। ଭାରତବର୍ଷର ଜଣେ ଯବାନ କେବେ ମଧ୍ୟ ବିଶ୍ରାମ ନିଏ ନାହିଁ, ଜୀବନର ପ୍ରତିଟି ସମୟ ସେ ଦେଶ ମାତୃକାର ସେବାରେ ସମର୍ପିତ, ଯାହାକୁ ସତ କରି ଦେଖାଇଛନ୍ତି କଟକ ନିଆଳିର କରୁଣାକର ଜେନା। ସୈନ୍ୟବାହିନୀରୁ ଅବସର ପରେ ସେ ଏବେ କୃଷି କ୍ଷେତ୍ରରେ ମନୋନିବେଶ କରିଛନ୍ତି ଏବଂ ଯାହା ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। କଟକ ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।